हॉकी विश्वकप पाई सुरक्षा समीक्षा राजधानी रे मुतयन हेबे 50 प्लाटून फोर्स 3 तारिखरु एयरपोर्ट रे पुलिस कैंप कंट्रोल रूम स कनेक्ट हेबो थाना राजधानी रे हॉकी फीवर हॉकी महाकुंभ पाई सजेई हेउची राजधानी भुवनेश्वर एहारी भितरे ओडिसा रे पहुंची चंती भारतीय हॉकी टीम तबे हॉकी विश्वकप पाई आज सुरक्षा समीक्षा करा जायछि सीआईएसएफ एयरपोर्ट अथॉरिटी ओ भुवनेश्वर डीसीपी सुरक्षा समीक्षा करिसंती विश्वकप पाई राजधानी रे मुतयन हेबे 50 प्लाटून फोर्स 3 तारिखरु एयरपोर्ट रे पुलिस कैंप करिवो कंट्रोल रूम स कनेक्ट हेबो समस्त थाना ट्रैफिक पायलटिंग होटल उपरे पुलिस रखिबो कडा नजर 16 दिन धरि चलिबाकु थिबा विश्वकप पाई पूर्व थोर अपेक्षा अधिक वीआईपी वीवीआईपी विदेशी दर्शक जोग देबे ଏହାକୁ ଦୃଷ୍ଟିରେ ରଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଯେହେତୁ ସୁନ୍ଦରଗଡ଼ ଓ ଭୁବନେଶ୍ୱରରେ ମ୍ୟାଚ୍ ହେବାକୁ ଯାଉଛି ସେଥିପାଇଁ ଆସନ୍ତା 3 ତାରିଖରୁ 2 ପ୍ଲାଟୁନ୍ ଫୋର୍ସ ଏୟାରପୋର୍ଟରେ କ୍ୟାମ୍ପ କରି ରହିବେ ପ୍ରୋପେଟ୍ ଟ୍ୟାକ୍ସିର କାଗଜପତ୍ର ଡ୍ରାଇଭର ପରିଚୟ ପତ୍ର ଆଜିଠାରୁ ଯାଞ୍ଚ ହେବ ହୋଟେଲ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ପ୍ରତ୍ୟେକ ଯାତ୍ରୀଙ୍କ ଡାଟାବେସ୍ କମିଶନରେଟ୍ ପୁଲିସ ପାଖରେ ରହିବ ଯେଉଁ ହକି ହେଉଛି ଦୁଇଟା ସିଟିରେ ଯେହେତୁ ହେଉଛି ଟିମ୍ସର ମୁଭମେଣ୍ଟ ରହିବ ରାଉରକେଲା ଆର୍ ଭୁବନେଶ୍ୱର ମଝିରେ ଆର୍ ରେଗୁଲାରଲି ଟିମ୍ସ ଯିବା ଆସିବା କରିବେ ତାକୁ ନେଇକି ଆମ ତରଫରୁ ଦୁଇଟା ନାକା ପଏଣ୍ଟ ମଧ୍ୟ ଆମେ ଲଗେଇଛୁ ଗୋଟେ ସିରୁ କମ୍ପାନୀ ଛକ ପାଖରେ ଆଉ ଗୋଟେ ଆମର ଓଲ୍ଡ ଏୟାରପୋର୍ଟ କ୍ରସିଂ ପାଖରେ ନାକା ପଏଣ୍ଟ ଲାଗିଛି ରୁଟ୍ ଲାଇନିଂ ଦିଆଯିବ ଯେଉଁ ସମୟରେ ଟିମ୍ସ କ୍ରସ୍ କରିବେ ତାଙ୍କୁ ଏସ୍କର୍ଟ କରିକି ପୁଲିସର ଯେଉଁ ଟିମ୍ ଅଛି ଏସ୍କର୍ଟ କରିକି ତାଙ୍କ ସାଙ୍ଗରେ ପିଏସ୍ଓ ରହିବେ ଯେବେ ବି ସେମାନେ ପ୍ରାକ୍ଟିସ୍ ମ୍ୟାଚେସ୍ ପାଇଁ ଆସିବେ ସେମ୍ ଆରେଞ୍ଜମେଣ୍ଟ ଆମର ରହିବ ଏବେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ରେ ଭାଗ କରିକି ତାକୁ ଆରେଞ୍ଜମେଣ୍ଟ କରାଯାଉଛି ପାଖାପାଖି 50 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ଯେଉଁ ଏବେ ପର୍ଯ୍ୟନ୍ତ ଆମ ସାମ୍ନାରେ ଆସୁଛି ଡିଟେଲ ଆରେଞ୍ଜମେଣ୍ଟ ବାହାରିଲା ପରେ ହିଁ ଆମେ କିଛି କ୍ଲିୟରଲି କହିପାରିବୁ ସେହିପରି ଟ୍ରାଫିକ୍ ସମସ୍ୟାକୁ ରୋକିବା ପାଇଁ 5 ଡିଏଫ୍ସି ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ବେଆଇନ ପାର୍କିଂ ବେଆଇନ ଭେଣ୍ଡିଂ ଉପରେ ନଜର ରଖିବା ଅଧିକାରୀ ବିଏମ୍ସି ଏଭିକ୍ସନ୍ ଟିମ୍ ସହିତ ସେମାନେ ରହିବେ ରାସ୍ତା ଉପରେ ଅନଧିକାର ଭାବେ ଗାଡ଼ି ରଖିଲେ ଟୋଇଂ କରାଯିବ ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର ହେବ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଭୁବନେଶ୍ୱର ସଜେଇ ହେଉଥିବା ବେଳେ ବିମାନ ବନ୍ଦର ପରିସରରେ ମଧ୍ୟ ସ୍ୟାଣ୍ଡ ଆର୍ଟ ସେଲ୍ଫି ପଏଣ୍ଟ ପେଣ୍ଟିଂ ଆଦିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ଆମର ବ୍ୟାକ୍ଡ୍ରପ୍ ବନା ହେଇଛି ସେଠି ଆମର ଟିମ୍ ଫଟୋଗ୍ରାଫ ଭିତରେ ବି ନେବେ ପ୍ଲସ୍ ବାକି ଆମର ଯେମିତି ଆମେ ଇଣ୍ଟର୍ନାଲ୍ ଡେକୋରେସନ୍ ଯେମିତି କରିଛୁ ତା'ର ଆପଣଙ୍କର ମାସ୍କଟ୍ର 3D ଲଗା ହେଇଛି ଆଉ ଆମର ସ୍ୟାଣ୍ଡ ଆର୍ଟ ଅଛି ଆଜ୍ଞା ଯେଉଁଟାକି ଆମର ଇନଭେନ୍ସନ୍ ଓଡ଼ିଶାର ଇନଭେନ୍ସନ୍ ସେଇଟା ଥିମ୍ ହକି ଥିମ୍ ଉପରେ ସେଇଟା କରାହେବ ପ୍ଲସ୍ ଯେଉଁ ମୁରାଲ୍ସ ଲାଗିଛି ପେଣ୍ଟିଂ ଲାଗିଛି ସମାରୋହ ଲୋକାଲ୍ କଲଚର ଉପରେ ତାଙ୍କୁ ସ୍ମୁଥ୍ ଆଉ ସିମ୍ଲେସ୍ ଟ୍ରାଞ୍ଜିସନ୍ ଦେବୁ କିଛି ପ୍ରୋବ୍ଲେମ୍ ଆମେ ଆଣ୍ଟିସିପେଟ୍ କରୁନୁ ଜାନୁଆରୀ 11 ତାରିଖରେ ହକି ବିଶ୍ୱକପ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଥିବାବେଳେ ସୁରକ୍ଷା ବଳରେ ପରିଣତ ହୋଇଛି ଟ୍ୱିନ୍ ସିଟି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍